ଅଟଳ ବିହାରୀ ବାଜପେୟୀ ଥରେ ଗୋଟେ କଥା କହିଥିଲେ, ଏ ଦେଶର ମାଟି ହେଉଛି ମା। ଯଦି ମୁଁ କେବେ ମରିଯାଏ, ମୋର ଅସ୍ଥି ଯଦି ଗଙ୍ଗା ନଦୀରେ ବହି ଯାଉଥିବ, ଯଦି କେହି ସେଇ ଅସ୍ଥିକୁ ମୋର କାନ ଲଗେଇ ଶୁଣିବ, କେବଳ ଗୋଟିଏ ଆବାଜ ହିଁ ଆସିବ, "ଭାରତ ମାତା କି ଜୟ, ଭାରତ ମାତା କି ଜୟ।" ଅଟଳ ବିହାରୀ ବାଜପେୟୀଙ୍କର କଥା କ'ଣ ଆମେ ରଖିବାନି? ଆମେ ଏମିତି ବିଜେଡି, ବିଜେପି ଏମିତି ହିଁ ଚାଲିଥିବା। ସେପଟେ କଂଗ୍ରେସ ଯଦି ଆସନ ଗାଦିରେ ୱାନ୍ସ ବସିଗଲା, ଭାବନ୍ତୁ ଦେଶ କ'ଣ ହବ। ଯଦି କୋଉ ଷ୍ଟେଟରେ କଂଗ୍ରେସ ଜିତି ଯାଉଛି, ସେଠି କଂଗ୍ରେସ ପତାକା ବଦଳରେ ପାକିସ୍ତାନ ପତାକା ଉଡୁଛି। ଆମ ଭାରତ ବର୍ଷ ସିନା ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖୁଛି, କିନ୍ତୁ ସେ ଧର୍ମ କେବଳ ତା ଦୃଷ୍ଟିରେ ତାକୁ ଦେଖୁଛି, ଭାରତ ବର୍ଷର ଦୃଷ୍ଟିରେ ଦେଖୁନି। ମୋର ଆପଣ ସମସ୍ତଙ୍କୁ ଗୋଟେ ବିନମ୍ର ରିକ୍ୱେଷ୍ଟ, ଆମେ ଏକଜୁଟ ହବା। ଆମେ ଏକଜୁଟ ହବା ଆମ ମାଟି ମା ପାଇଁ, ଆମ ଭାରତ ବର୍ଷ ପାଇଁ। ଆମେ ବିଜେଡି, ବିଜେପି ବୋଲି କିଛି ନ ଭାବି ଭାଇଚାରା ପରି, ଦୁଇଟି ପରିବାର ପରି ଆମକୁ ଗଢ଼ି ତୋଳିବା। ଆମର ଭବିଷ୍ୟତ ନାଗରିକମାନଙ୍କୁ ଏମିତି ଗଢ଼ି ତୋଳିବା, ଦୁଇଟି ପରିବାର ସଦସ୍ୟ ପରି। ନଚେତ୍ ଆଉ ବେଶୀ ଦିନ ନୁହଁ, ଏ ଭାରତବର୍ଷ କ'ଣ ହେଇପାରେ, ଭାରତବର୍ଷର ଭବିଷ୍ୟତ କ'ଣ ଯେ ହେଇପାରେ, ଆଉ ସତରେ ବେଶୀ ଦିନ ନୁହଁ। ଆମଠୁ କ'ଣ ଆଶା କରୁଛି ଆମ ଭାରତବର୍ଷ, ଆମ ଉପରେ ନିର୍ଭର କରେ। ସଜାଗ ହୁଅ ଭାଇମାନେ। ଅଟଳ ବିହାରୀ ବାଜପେୟୀଙ୍କର ସେ କଥାକୁ ଚିର ସର୍ବଦା ଆମେ ମନେ ରଖିବା। ଜୟ ହିନ୍ଦ।